ଆଖିରେ ବିଷ ଓଠରେ ବିଷ ଦେହ ସାରା ବିଷ ହିଁ ବିଷ ସମସ୍ତେ କହନ୍ତି ରଜା ସାହେବ ହଉଛି ଗୋଟାଏ ବିଷାକ୍ତ ମଣିଷ ରୂପା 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 ପରି ସୁନ୍ଦରୀ ଝିଅ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଛି ନୀଳ ନୀଳ ଆଖି ତା ବିୟୁଟି ସ୍ମାଇଲ୍ ମୋତେ ପୁରା ଖାଇଲା କରିବା ଭାଇ ଖାଇଲା ସେମିତି ହେଲେ ବି ରୂପାଟାକୁ ମନିଟର କରିବାକୁ ପଡ଼ିବ କାହିଁକିନା ରୂପା ହେଉଛି ଗୋଟାଏ ବଡ଼ ବଡ଼ ଝିଅ ରୂପା ଯଦି ମୋର ନିଜର ହେଇଗଲେ ରୂପାର ସବୁ ସମ୍ପତ୍ତିଟା ମୋର ହେଇଯିବ ତୋ ଭାଇ ଗୋଟେ କୁସି କବର ନେଇକି ଆସିବ ନା ମାମା କଣ ମାମା କଣ କହିବାକୁ ଚାହୁଁଛ ମୋ ପାଇଁ ପୁଣି ଖୁସି ଖବର କହ ମାମା କଣ ହେଇଛି କଣ ନ ହେଇଛି ତୁ ତ ଖାଲି ସବୁବେଳେ ମୋବାଇଲ ଭିତରେ ତୋ ମୁଣ୍ଡଟାକୁ ଭର୍ତ୍ତି କରି ରଖିଛୁ ଆଉ ଜାଣିବୁ କେମିତି ବେଳେ ବେଳେ ଖବର କାଗଜ ବି ପଢିବା ଦରକାର ନା ଆଉ ତେବେ ତ ଜାଣିବୁ ଏ ଦୁନିଆର ହାଲଚାଲଟା କଣ ବୁଝିଲୁ ମାମା କଣ କହିବାକୁ ଚାହୁଁଛ ମାମା କଥାଟା କହ ବଙ୍କା ବଙ୍କା ନ କହି ସିଧା ସିଧା କହ କଣ କହିବାକୁ ଚାହୁଁଛ କହ ମାମା ତୁ ତ ଗୋଟେ ରୂପା ବୋଲି ଝିଅକୁ ମନେ ମନେ ଭଲ ପାଇ ବସିଛୁ ଆଉ ଜାଣିବୁ କେମିତି ମାମା ସେ ଶାନ୍ତୁନ ଚଟ୍ରାଏର କମ୍ପାନୀ ପାଇଁ ଇଣ୍ଟରଭ୍ୟୁ ପାଇଁ ତା ପ୍ଲେସମେଣ୍ଟ ଆସିଛି ବୁଝିଲୁ ତମେ ସତ କହୁଛ ମାମା ତାହେଲେ ରୂପା ଇଣ୍ଡଷ୍ଟ୍ରିରେ ଇଣ୍ଟରଭ୍ୟୁ ଦେଇ ମ୍ୟାନେଜର ହେବାକୁ ପଡ଼ିବ ନିଶ୍ଚୟ ମାମା ସେ ରୂପା ଇଣ୍ଡଷ୍ଟ୍ରିରେ ମୁଁ ଇଣ୍ଟରଭ୍ୟୁ ଦେବି ଆଉ ରୂପା ଇଣ୍ଡଷ୍ଟ୍ରିର ମ୍ୟାନେଜର ହେବି ତା ସାଙ୍ଗେ ମୁଁ ମ୍ୟାନେଜର ହେଇଗଲା ପରେ ମୋ ମାମା ହବ ଅସିଷ୍ଟାଣ୍ଟ ତାପରେ ତ ରୂପା ଭିତର কোম্পানিটা ভিতর মামা রাজা রাজা সাহেব ମୋ ଆଖିରେ ବିଷ ଓଠରେ ବିଷ ଦେହ ସାରା ବିଷ ହିଁ ବିଷ ସମସ୍ତେ କହନ୍ତି ରାଜା ସାହେବ ହଉଛି ଗୋଟାଏ ବିଷାକ୍ତ ମଣିଷ ଆଉ ଡେରି କରି ଚାଲ ମାମା ସେ କମ୍ପାନୀକୁ ଯାଇ ଆମେ ଇଣ୍ଟରଭ୍ୟୁ ଦେବା ଯାହଉ ଆଜି ମୁଁ ବହୁତ ଖୁସି କାହିଁକି ନା ମୋ ମନ ପସନ୍ଦର ଝିଅଟା ଆଜି ମୋତେ ମିଳିଯାଇଛି ୟାଠାରୁ ଆଉ ମୋ ପାଇଁ କ'ଣ ହେଇପାରେ ସତରେ ରୂପାର ପ୍ରେମରେ ପଡ଼ି ମୁଁ ପୁରା ପାଗଳ ହେଇଯାଇଛି ଖାଇଲେ ରୂପା ସଇଲେ ରୂପା ପ୍ରତି ମୁହୂର୍ତ୍ତରେ ରୂପା ହେଲେ ରୂପା ରୂପା ଆଜି ଏଠିକି ଆସିବାକୁ କହି ଏ ପର୍ଯ୍ୟନ୍ତ ଆସିନି କ'ଣ କରୁଛି କି ଜାଣି ସବୁବେଳେ ଖାଲି ତାର ଲେଟ୍ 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 ଆଜି ଆସି ଆଜି ରୂପା ଆସିଲେ ତା ସହିତ ମୁଁ ଜବାବ କେତେ ହେବିନି ସବୁବେଳେ ତାକୁ ମୁଁ ଅପେକ୍ଷା କରିବାକୁ ପଡୁଛି পাছে তুমি এ পর্যন্ত আসিবাকু কই এতে লেট কলো ছেড়ে পাছে সরি মানস ঘরে টিকে কাম ଥିଲା তো ମୁଁ ଆସିବାରେ ଟିକେ ଲେଟ୍ ହେଇଗଲା ସରି ମାନସ ସରି ଆରେ ମାନସ ତମର କ'ଣ ହେଇଛି ଦେଖ ରୂପା ତମେ ମତେ ଭଲ ପାଉଛ ଆଉ ତମେ ମତେ ବାହା ହେବାକୁ ଚାହୁଁଛ ଏଇଟା କିନ୍ତୁ ମୋ ପାଇଁ ସମ୍ଭବ ନୁହେଁ ରୂପା ଏଇଟା ମୋ ପାଇଁ ଅସମ୍ଭବ ରୂପା ହଁ ରୂପା ଏଇଟା ମୋ ପାଇଁ ଅସମ୍ଭବ ତାମାନେ ଆମର ଏ ଭଲ ପାଇବା ଏତେ ମିଳାମିଶା ଏଇଟା ହଉଛି ମୋ ପାଇଁ ଗୋଟେ ସ୍ୱପ୍ନ ଆଉ ତମେ ତ ଜାଣିଛ ରୂପା ସ୍ୱପ୍ନ କେବେ ସତ ହୁଏନି ହଁ ରୂପା ଏଇଟା ହଉଛି ମୋ ପାଇଁ ଗୋଟେ ସ୍ୱପ୍ନ ନାହିଁ ମାନସ ତମେ ସେମିତି କୁହନି ମୁଁ ତୁମକୁ ବାହା ହେବି ତମ ସାଙ୍ଗରେ ସଂସାର କରିବି ରୂପା ଆରେ ମୁଁ ତୁମକୁ କେମିତି ବୁଝେଇବି ଆରେ ରାହୁଲ ହଉଛି ଗୋଟେ ଗରିବ ପୁଅ ଏ ଗରିବ ଘର ତୁମକୁ ବାହା ହେ ସୁଖରେ ସଂସାର କରିବ ତାଇ ରୂପା ତମେ ମତେ ବାହା ହେଲେ ସାରା ଜୀବନ ତୁମକୁ ପସ୍ତେଇବାକୁ ପଡିବ ରୂପା ତମେ କେବେ ହେଲେ ବି ଶାନ୍ତିରେ ରହିପାରିବନି କାହିଁକି ମାନସ
କାହିଁକି ମୁଁ ତୁମକୁ ବାହାହେଲେ ଶାନ୍ତିରେ ରହିପାରିବିନି। ଦେଖ ଦେଖ ମାନସ, ତୁମେ ବି ନା। ନାଇଁ ରୂପା ନାଇଁ, ମୁଁ କା ଜୀବନ ସହିତ ମୁଁ ଖେଳ ଖେଳିବାକୁ ଚାହେଁନି ରୂପା। ତମେ ମୋ ସାମ୍ନାରେ ତମେ ଚାଲିଯାଅ ରୂପା। ହଁ ରୂପା ତମେ ଚାଲିଯାଅ। ଠିକ ଅଛି ମାନସ, ଠିକ ଅଛି ମୁଁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖ। ହଁ ମାନସ, ଗୋଟିଏ କଥା ମନେ ରଖ, କାଲି ସକାଳେ ମୋ ବଲ୍ଲଭ ଦେଖିବ। ଆରେ ରୂପା, ମୋ ପାଇଁ ବୋଲେ ତମେ କାହିଁକି ମରିବ ରୂପା? ହଁ ରୂପା, ମୋ ପାଇଁ ବୋଲେ ତମେ କାହିଁକି ମରିବ? ହଁ ମାନସ, ମୋ ଜୀବନ ତ କେବଳ ତମରି ପାଇଁ, ତମରି ପାଖରେ ରହିବି। ହଁ, ମୁଁ ତମରି ପାଖରେ ରହିବି। ଆରେ ରୂପା, ମୁଁ ତମ ସହିତ ଏମିତି ମଜାକ କରୁଥିଲି। ଆରେ ରୂପା, ଏ ମାନସ କଣ ରୂପାକୁ ଛାଡିକି ରହିପାରିବ? ହଁ ରୂପା, ମୁଁ ତମ ସହିତ ମଜାକ କରୁଥିଲି। ହେ ମାନସ, ମୁଁ ତ ପୁରା ଡରି ଯାଇଥିଲି, ଆଉ କେବେ ବି ଏମିତି ମଜା କରିବନି। ହଉ ବାବା ହେଲା, ଏମିତି ମଜାକ ମୁଁ କେବେ ବି କରିବିନି। ଆଇ ଆସ, ମୋର ଏ ଜବରକୁ ଥରେ ବୁଝେଇ ଦିଅ। ଆଇ ଆସ ରୂପା, ଆଇ ଲଭ୍ ୟୁ ରୂପା। तोर निहार चाहनी तोर निहार चाहनी मत पागल कलनी धीरे धीरे आছি मोर मन नेलानी देखी रही पारुनी तर मार प्रेम कहानी मन तो दे देली तोते भल पाई गली मन तो दे देली तोते भल पाई गली भूल बुझी बुनी साथी तोते मरण तोते भल पाइबार अछि सहे कारण तोते किमिति मु देवी तार उदाहरण तोते भल पाइबार अछि सहे कारण तोते किमिति मु देवी
লাগে ভারি মিঠা মিঠা লগেই দেলু তুমতে প্রেমর মোর মন কিড়ি তেউ দিন ছুই দেলু মোর মন কু কিড়িলু তোতে সরপি দেলিয়ে মন জীবন তোতে ভাল পাইবার ଅଛି ଶହେ କାରଣ ତୋତେ କେମିତି ମୁଁ ଦେବି ତାର ଉଦାହରଣ ତୋତେ ଭଲ ପାଇବାର ଅଛି ଶହେ କାରଣ ତୋତେ କେମିତି ମୁଁ ଦେବି ତାର ଉଦାହରଣ তুমি তো ଭଲ ପାଠ ସାଠ ପଢିଛ ମୁଁ କଣ କହୁଥିଲି କି ଆମ କମ୍ପାନୀରେ ନା ମ୍ୟାନେଜର ପାଇଁ ଲିଷ୍ଟ ବାହାରିଛି ତମେ ଯଦି ଆସି ଇଣ୍ଟରଭ୍ୟୁ ଦେଲେ ଭଲ ହୁଅନ୍ତା। ଠିକ ଅଛି ରୂପା ତମେ କହୁଛ ଯେତେବେଳେ ଆଉ ମୁଁ କାହିଁକି ମନେ କରିବି ମୁଁ ଯିବି ରୂପା ତମ କମ୍ପାନୀରେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି। ହଁ ରୂପା ମୁଁ ତମ କମ୍ପାନୀକୁ ମୁଁ ଯିବି। ତାହେଲେ ଚାଲ। ବହୁତ ସମୟ ହେଇଗଲାଣି ତମ ବାପା ତମକୁ ଖୋଜିଥିବେ ଆଉ ଚାଲ ଯିବା। ଚାଲ ଯିବା।